ଭୂମିହୀନଙ୍କୁ ପଟ୍ଟା ଦେଲେ ହେଲେ ଜମି ନେଇ ଦେଲେ ସରକାର। ବିଜେଡି ନେତାଙ୍କର କବ୍ଜା ଥି ଭୂମିହୀନଙ୍କର ଜମି। ଜୁଜୁମୁରା ଅଞ୍ଚଳର ଭୂମିହୀନ ଆଦିବାସୀମାନଙ୍କୁ 2006 ସରକାର ଜମି ଦେବା ନାଁରେ ପଟ୍ଟା ଦେଇଥିଲେ। ହେଲେ ଏ ଜମି ଏବେ ବିଜେଡି ନେତାଙ୍କର ଅକ୍ତିଆରରେ ଥିବାର ଅଭିଯୋଗ ହେଇଛି। ସିଆଡ଼େ ଜୁଜୁମୁରା ତହସିଲ ଆର୍ ସମ୍ବଲପୁର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିଲେ ବି ଜମି ନେଇ ମିଲ୍ବା। ସିଆଡ଼େ ଘଟଣାକୁ ନେଇକିନା ସୋମବାର ଜୁଜୁମୁରା ତହସିଲ ଅଫିସ ଘେରାଉ କରିଥିଲେ ଭୂମିହୀନମାନେ। ଗୋଟେ ମାସ ଭିତରେ ଭୂମିହୀନଙ୍କୁ ଜମି ଦିଆଯିବା ବୋଲି ତହସିଲଦାର କହିଛନ୍। ପଟା 4-4 ଡିସ୍ପି ଯେନ୍ ପାଇଥିଲୁ ନା ଗାଁ, ହେଟା ଆଜିକେ 15 ବର୍ଷ ହେଲାନ ଖାଲି ତହସିଲ ଅଫିସ, କଲେକ୍ଟର ଅଫିସ, ଆର୍ଆଇ ଅଫିସ ଦୌଡ଼ି ଦୌଡ଼ିକିନି ଆମେ କେବେ ପଟା ନାଇଁ ପାଇବାର କିଛି ନାଇଁ। ଆଜି ବି ତହସିଲଦାର ନିକେ ଆସିଥିଲୁ, ତହସିଲଦାର ବରୁଛନ୍ କି ମାସେ ପରେ ଏଇଟା ନକ୍ସା ଆଣିଲୁ ଯେ ନକ୍ସା ଭୁଲ୍ ହେ, ମୁଇଁ ଏଇଟା ନକଲିଟା ବୋଲୁଛନ୍। ଆର୍ ତହସିଲ ଏ କଲେକ୍ଟର ନୁ ଆଇଲେ ଯାଇକିରି ମୁଇଁ କହିବି ବୋଲୁଛନ୍। କିଛି ନା କରବାର ସେଟା କେନ ଜମିଟା ଦେଲେ ତ କାଁ କରମି କି ଘର ବନାମି କି କାଁ କରିପାରମି, ଜମିଟା ତ ନାଇଁ ମଡ଼ାବାର। ଜମି ମିଳିବ ତାହେଲେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ହଉ କି ମୋ ସରକାର ହଉ, ଆଜି ଯେଉଁ ଘର ଗୁଡ଼ାକ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ ସେଥିରେ ସେମାନେ ସୁରୁଖୁରୁରେ ଘର ବନେଇ ପାରିବେ, ନହେଲେ ସେଥିରୁ ମଧ୍ୟ ସେମାନେ ବଞ୍ଚିତ ରହିବେ। ସେମାନଙ୍କର ଅଲରେଡ଼ି ପଟ୍ଟା ତାଙ୍କୁ ଦିଆ ହେଇଯାଇଛି 1985-1992 ଏଇସବୁ ମସିହାରେ ଦିଆହେଇଛି, ବଟ୍ ଯେହେତୁ ସେ ପୋଜିସନ୍ ନେଇନାହାନ୍ତି, ତାଙ୍କ ପାଖରେ ମ୍ୟାପ୍ଟା ନାହିଁ, ତ ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ ମ୍ୟାପ୍ ପାଇଁ, ଯେଉଁଟାକି ଏବେ ଆମେ ସଦର ତହସିଲଦାର ସାର୍ଙ୍କୁ ପଠେଇଛୁ, ସେ ସେଇ କେସ୍ ରେକର୍ଡ଼ ସବୁ ପଠେଇଲେ ତାଙ୍କୁ ଜାଗା ଚିହ୍ନଟ କରିକି ଦିଆ ହେବ।